ସମସ୍ତଙ୍କର ଗୋଟେ ହିଁ ପ୍ରୋବ୍ଲେମ୍, ଗୋଟେ ହିଁ କମ୍ପ୍ଲେନ୍ କି ଆମ ପେଟ କେମିତି କମେଇବା। ଯେତେବେଳେ ଆପଣଙ୍କ ପେଟ କମିଯାଏ, ଆପଣଙ୍କ ଗୋଟେ ଫ୍ଲାଟ୍ ଷ୍ଟୋମାକ୍ ପଳେଇ ଆସେ, ସେତେବେଳେ ଆପଣଙ୍କ କନଫିଡେନ୍ସ ଲେବଲ୍ ବି ବଢ଼ିଯାଇଥାଏ। ଆଉ ଅନେକ ସମୟରେ ଲୋକମାନେ ମୋତେ ଏଇ ପ୍ରଶ୍ନଟି ପଚାରନ୍ତି, ମୋର ସବୁକିଛି ଠିକ୍ ଅଛି, ଖାଲି ଟିକିଏ ପେଟଟା କେମିତି କମିବ। ସବୁବେଳେ ହାତ ପେଟ ଭାଗକୁ ପଳାଏ। କିନ୍ତୁ ଏଇଠି ଛୋଟ କଥା କହିବି, କୌଣସି ଜାଗାରୁ କେବେ ସ୍ପଟ୍ ରିଡକ୍ସନ୍ ହୁଏନି, ଆପଣଙ୍କ ଶରୀର ଟୋଟାଲି ଏକାଥରେ କମେ। ତ ଆପଣ ଯଦି ଖାଲି କହିବେ ମୁଁ ପେଟ କମିଯିବ, ସେମିତି ହେବନି। ନିୟମିତ ଯୋଗ ଦ୍ୱାରା ଆପଣଙ୍କର ଫ୍ୟାଟ୍ ତ କମିବ, ତା ସହିତ ଯାହା ବି ଆପଣଙ୍କ ରୋଗ ଅଛି ତା'ଠାରୁ ବି ଆପଣ ମୁକ୍ତି ପାଇପାରିବେ। ତ ଆଜିକାର ଯେଉଁ ବିଶେଷ ସ୍ପେଶାଲ ଏପିସୋଡ଼ ଅଛି, ସେଇଟା ହେଉଛି ଫ୍ଲାଟ୍ ଷ୍ଟୋମାକ୍, ଯେଉଁଟାକି ସମସ୍ତଙ୍କର ପ୍ରିୟ କି ଆମେ ସିକ୍ସ ପ୍ୟାକ୍ କେମିତି ପାଇବୁ, ଏଇଟ୍ ପ୍ୟାକ୍ କେମିତି ପାଇବୁ, ଆର ଗ୍ୟାରେଣ୍ଟି ତ ମୁଁ ଦେଇପାରିବିନି। କିନ୍ତୁ ଏତିକି କହିବି, ଏଇ ଆସନ କଲେ ଆପଣଙ୍କ ଷ୍ଟୋମାକ୍ ପୁରା ଫ୍ଲାଟ୍ ହୋଇଯିବ, ମାନେ ଅତ୍ୟଧିକ ଯେଉଁ ଚର୍ବି ଅଛି ପେଟରେ ତାହାକୁ ଆପଣ ଖସେଇ ପାରିବେ। ତ ଫ୍ଲାଟ୍ ଷ୍ଟୋମାକ୍ ପାଇଁକି ଯେଉଁ ପ୍ରଥମ ଆସନ ଆମେ କରିବା, ବହୁତ ସରଳ ଆସନଟିଏ, ଆଉ ନିଶ୍ଚିତ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏ ଯେଉଁ ଆସନ ରାହା, ଏ ଆସନଟି ହେଉଛି ଆପଣ ସମସ୍ତଙ୍କ ପାଇଁକି। ତ ଆସନ୍ତୁ ଆମେ ଆରମ୍ଭ କରିବା ପର୍ବତ ଆସନ। ପର୍ବତ ମାନେ ପାହାଡ଼, ମାନେ ଏଇ ଆସନ କଲାବେଳକୁ ଆପଣଙ୍କୁ ନିଜକୁ ଭାବିବାକୁ ପଡ଼ିବ କି ଆପଣଙ୍କ ମଧ୍ୟରେ କନଫିଡେନ୍ସ ଅଛି, ଆପଣଙ୍କ ମଧ୍ୟ ପାୱାର ଅଛି, ଆଉ ଆପଣ ଚାହିଁଲେ ଆପଣ ନିଜ ପେଟ ନିଜେ ହିଁ ଖସେଇ ପାରିବେ। ତ ଆସନ୍ତୁ ଆରମ୍ଭ କରିବା ପର୍ବତ ଆସନ। ପ୍ରଥମେ କ'ଣ କରିବା, ଯେମିତି ଦୁଇ ଗୋଡ଼କୁ ଆପଣ ଦେଖୁଛନ୍ତି ମିଶେଇକି ଆମେ ରଖିଛୁ, ଏଇଠି ଗୋଟେ ଦୃଢ଼ ସଂକଳ୍ପ ନେବା ଏବଂ ବସିଯିବା। ଆପଣ ଚାହିଁଲେ ସୁଖାସନରେ ବସିପାରିବେ। ଦେଖନ୍ତୁ ଆମେ ଏବେ ସୁଖାସନରେ ବସିଯାଇଛୁ। ପର୍ବତ ଆସନ ମାନେ ନିଜକୁ ପର୍ବତକୁ ପର୍ବତ ହିସାବରେ ନିଜକୁ ମନେ କରିବା କି ଆମେ ବି ପାହାଡ଼, ଯେତିକି ଶକ୍ତିବାନ ପାହାଡ଼ ଜମା ହଲେନି କୌଣସି ଜାଗାରେ, ଯେତେ ଆପଣ ପାହାଡ଼କୁ ଯାଇ ଘୁଞ୍ଚିବେ ପାହାଡ଼ କ'ଣ ହଲିବ କି। ସେଥିପାଇଁ ଆପଣଙ୍କ ମଧ୍ୟରେ ବି ସେଇ କନଫିଡେନ୍ସ ହେବା ଦରକାର କି ଆପଣଙ୍କୁ ବି କେହି ହଲେଇ ପାରିବେନି, ମାନେ ଆପଣଙ୍କର ଦୃଢ଼ ଶକ୍ତି ମନଶକ୍ତି ସେତିକି ଉଚ୍ଚରେ ଥିବା ଦରକାର। ତ ଚାଲନ୍ତୁ ଆମେ କରିବା ପର୍ବତ ଆସନ। ପ୍ରଥମେ ଦୁଇ ହାତକୁ ଉଠାଇଦେବା ନିଶ୍ୱାସ ନେଇକି। ଏଇଟା ଆପଣଙ୍କ ଟୋଟାଲି ପେଟ ଉପରେ ଆସିବ ପ୍ରେସର, ଆଉ ପେଟର ଯାବତୀୟ ରୋଗ ବି ଭଲ ହୋଇଯିବ। ଦେଖନ୍ତୁ ଏବେ ମୁଁ ଡାହାଣ ପଟକୁ ଯିବି, ପୁରା ଏମିତି ଷ୍ଟ୍ରେଚ୍ କରିବି, ମାନେ ହାତକୁ ପ୍ରସାରିତ କରିବି। ଏଇଠୁ ଫେରେ ଉପରକୁ ଆସିବି, ନିଶ୍ୱାସ ସେଇଠୁ ଛାଡ଼ିଲି, ଆମର ସାଇଡ଼୍ର ଯେଉଁ ଏକ୍ସଟ୍ରା ଫ୍ୟାଟ୍ ଥାଏ ସେଇ ଫ୍ୟାଟ୍ ବି କଟିଯିବ। ବହୁତ ଲୋକଙ୍କ କମ୍ପ୍ଲେନ୍ ଥାଏ, ପ୍ରାୟତଃ ଲେଡ଼ିଜ୍ମାନଙ୍କର ଏଇଠି ଅତ୍ୟଧିକ ଚର୍ବି ଥାଏ। ତ ଏଇ ଚର୍ବିକୁ ଯଦି କାଟିବାକୁ ଚାହୁଁଛନ୍ତି, ଏଇ ଆସନ ଖୁବ୍ ଉପଯୋଗୀ। ଏବେ ଏଇଠୁ ଫେରେ ବାଁ ପଟକୁ ଯିବେ, ଟିକେ ସମୟ ରହିବେ, କିନ୍ତୁ ସବୁବେଳେ ମନେ ରଖିବେ ଆପଣଙ୍କ ମେରୁଦଣ୍ଡକୁ ସିଧା ରଖିବେ। ଫେରେ ଏଠି ନର୍ମାଲ ପୋଜିସନ୍କୁ ପଳେଇ ଆସିବେ। ଏବେ ଏଇଠୁ ଟିକେ ପଛକୁ ଯିବେ ନିଜର ବଡି ସହ, ବ୍ରିଥ୍ ଇନ୍, ନିଶ୍ୱାସ ନିଅନ୍ତୁ, ଯେତିକି ମାନେ ଯାଉଛନ୍ତି ବେଶୀ ପଛ ଦରକାର ନାହିଁ। ଓକେ, ଫେରେ ଏଠି ରିଲାକ୍ସ କରିଦେବେ। ଏଇଠୁ ଫେରେ ଆଗକୁ ଯିଏ, ଯେତିକି ବେଶୀ ତଳକୁ ନେଇ ବାସ୍ ଏତିକି, ଫେରେ ନର୍ମାଲ ପୋଜିସନ୍ ପଳେଇ ଆସିବେ। ତା'ପରେ ହାତକୁ ଖୋଲିଦେବେ, ହାତକୁ ପୁରା ଖୋଲନ୍ତୁ ସ୍ଲୋ, ଏଇଠି ହାତ ରଖିଦେବେ। ଏଇଟା ହେଉଛି ଆପଣଙ୍କର ଗୋଟେ ରାଉଣ୍ଡ, ଏମିତି ଆପଣଙ୍କୁ ଚାରିଟି ରାଉଣ୍ଡ କରିବାର ଅଛି। ଆଉ ପ୍ରତ୍ୟେକ ଦିନ ଖାଲି ପେଟରେ କରିବେ, ମାନେ ଯେମିତି ଆପଣଙ୍କ ପେଟରେ କିଛି ପଶିନଥିବ, କିଛି ବି ଖାଦ୍ୟ ନଥିବ, ତାହେଲେ ଆପଣ ବେଶୀ ଫାଇଦା ପାଇବେ। ଆଉ ସକାଳ ସମୟ ହେଉଛି ସବୁଠୁ ବେଷ୍ଟ ସମୟ ଆପଣଙ୍କୁ ଯୋଗ, ଯଦି ଆପଣ କରିବାକୁ ଚାହୁଁଛନ୍ତି, ଯୋଗ ଶିଖିବାକୁ ଚାହୁଁଛନ୍ତି, ନିଜେ କରିବାକୁ ଚାହୁଁଛନ୍ତି, ସନ୍ଧ୍ୟାବେଳେ ବି କରିପାରିବେ, କିନ୍ତୁ ମନେ ରଖି ଦରକାର ଖାଲି ପେଟରେ କରିବେ। ଆଉ ଥରେ କରିବା, ନିଶ୍ୱାସ ନେବା, ହାତ ଉଠାଇବା, ନମସ୍କାର ମୁଦ୍ରା ରଖିବା, ଆଗ ଡାହାଣ ପଟକୁ ଯିବା,
ଷ୍ଟ୍ରେଚ୍ ଏଇଠି ରହିବା, ବେଶୀ ତଳକୁ ଯିବା ଦରକାର ନାହିଁ, ଫେରେ ଉଠିବା, ଏଇଠି ନାକରେ ନିଶ୍ୱାସ ଛାଡ଼ିଦେବା, ଫେରେ ଆଉ ନିଜର ହାତ ଦୁଇଟି କାନ ପାଖରେ ରଖିଥିବେ। ଏବେ ପଛକୁ ଯିବା, ରିଲାକ୍ସ ହେଇକି ନର୍ମାଲ ପୋଜିସନକୁ ଆସିବା, ଫେରେ ତଳକୁ ଯିବା, ବାସ୍ ତଳକୁ, ଏବଂ ଏବେ ଉଠିଯିବା, ଫେରେ ରିଲାକ୍ସ ହେଇଯିବା। ତ ଏହା ହେଉଛି ପର୍ବତାସନ। ଦେଖନ୍ତୁ ଆପଣ କଲାବେଳେ ବି ଆପଣଙ୍କ ପେଟ ଉପରେ କେତେ ପ୍ରେସର ଆସୁଛି, ଆଉ ନିଶ୍ଚିତ ଯଦି ସଂକଳ୍ପ ନେଇକି କରିବେ, ମାନେ ଟିକିଏ କନଫିଡେନ୍ସ ସହିତ କରିବେ, ନିଶ୍ଚିତ ଆମ ପେଟ କମିବ। ନିଶ୍ୱାସ ନେଇକି ହାତ ଉଠେଇବା, ସାଇଡ୍ ଷ୍ଟ୍ରେଚ୍, ରାଇଟ୍ ହ୍ୟାଣ୍ଡ ସାଇଡ୍ ସ୍ଲୋ, ବେଶୀ ତଳକୁ ନାହିଁ। ଏବେ ସିଧା ଉଠିବା, ସ୍ଲୋ ଧୀରେ ଧୀରେ ଫେରେ ବାଁକୁ ଯିବା, ପୁରା ହାତକୁ ସିଧା ରଖିବା, ନର୍ମାଲ ହେଇଯିବା, ପଛକୁ, ଅଣ୍ଟା ବି ଉଠିବ, ଟିକେ ଅଣ୍ଟାକୁ ଉଠେଇକି ରଖିବେ, ଫେରେ ଆଉ ଥରେ ରିଲାକ୍ସ ହେଇଯିବେ ଏବଂ ତଳକୁ ଆସିବେ। ସବୁବେଳେ 10 ସେକେଣ୍ଡ କରିବା ପାଇଁ ଚେଷ୍ଟା କରିବେ, ଷ୍ଟ୍ରେଚ୍, ଓକେ, ରିଲାକ୍ସ ହେଇଯାଉ, ହାତ ଖୋଲିଦେବା। ଏଇ ଯେଉଁ ଆସନ ଦେଖୁଥିଲେ, ଯଦି ଆପଣ 4ଟି ରାଉଣ୍ଡ କରୁଛନ୍ତି, ମାନେ ବାମ ପଟେ, ଡାହାଣ ପଟେ, ପଛକୁ, ଆଗକୁ, ଆଉ ପ୍ରତ୍ୟେକ ଥର 10 ସେକେଣ୍ଡ ରହୁଛନ୍ତି, ତାହେଲେ ଆପଣଙ୍କୁ ଖୁବ୍ ଉପକାରିତା ମିଳିବ। ଆଉ ଏଇ କମିଟମେଣ୍ଟ ତ ଦେଇପାରିବିନି କି 6 ପ୍ୟାକ୍ ଆସିବ କି 8 ପ୍ୟାକ୍ ଆସିବ, କିନ୍ତୁ ଏତିକି କହିପାରିବି ଆପଣଙ୍କର ପେଟର ଅତିରିକ୍ତ ଚର୍ବି ଖସିଯିବ ଏବଂ ଆପଣ ଫ୍ଲାଟ୍ ଷ୍ଟୋମାକ୍ ପାଇପାରିବେ। ଏବଂ ଫ୍ଲାଟ୍ ଷ୍ଟୋମାକ୍ ପାଇବା ସମସ୍ତଙ୍କର ଗୋଟେ ଇଚ୍ଛା, ସମସ୍ତଙ୍କ ତା ପାଇଁ ବହୁତ ଚେଷ୍ଟା ବି କରନ୍ତି, କିନ୍ତୁ ଏଇ ଯୋଗାସନଟି, ମାନେ ପର୍ବତ ଆସନ, ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବ। ତା ଛଡ଼ା ଆପଣଙ୍କର ପେଟର ବି ଯାହା ବି ପ୍ରୋବ୍ଲେମ୍ ଅଛି, ଯେତିକି ବି ଗ୍ୟାସ୍ ପ୍ରୋବ୍ଲେମ୍, ଆସିଡ଼ିଟି, ତା ପାଇଁ ବି ଏହା ସାହାଯ୍ୟ କରେ। ବଢ଼ିଆ ଆସନଟି ଆଜ୍ଞା, ଏଇ ଆସନ ସମସ୍ତେ କରିପାରିବେ। ଏମିତି ଲିମିଟେସନ୍ସ କହିବାକୁ ଗଲେ ଆର କିଛି ଲିମିଟେସନ୍ସ ନାହିଁ, ବୟସ୍କ ଲୋକରୁ ଆରମ୍ଭ କରି ଛୋଟ ଛୁଆମାନେ ସମସ୍ତେ ଆସନ କରିପାରିବେ। ଏବଂ ଆସନ କଲାବେଳେ ଗୋଟେ ଜିନିଷ ଖାଲି ଆପଣ ମନେ ରଖିବେ କି ଆଜି ଆପଣ ଯଦି ସୁଖାସନରେ ବସିକି ଆସନ କରିବେ, ତାହେଲେ ଆପଣ ବେଶୀ ଫାଇଦା ପାଇପାରିବେ। ନଚେତ୍ ବଜ୍ରାସନରେ ଯଦି ଟିକିଏ ଆଡ଼ଭାନ୍ସ କରିବାକୁ ଚାହୁଁଛନ୍ତି, ବଜ୍ରାସନରେ ବସିକି ବି ଆସନ କରିହେବ, କିନ୍ତୁ କେଉଁ ଲୋକ କରିବେନି ସେମିତି କିଛି ନାହିଁ। କିନ୍ତୁ ଖାସ୍ କରି ଯଦି ପ୍ରେଗନେନ୍ସି ଷ୍ଟେଜ୍ରେ କିଏ ଅଛନ୍ତି, କିମ୍ବା ଲାକ୍ଟେଟିଂ ଓମେନ୍, ଯେମିତିକି ଯେଉଁମାନେ କ୍ଷୀର ପିଆଉଛନ୍ତି, ସେମାନେ ଏ ଆସନ କରିବେନି, ବାକି ସମସ୍ତେ ଏ ଆସନ କରିପାରିବେ। ଏ ଆସନ କରନ୍ତୁ ଏବଂ ନିଜର ଫ୍ଲାଟ୍ ଷ୍ଟୋମାକ୍କୁ ଆଉ ଥରେ ନେଇ ଆସନ୍ତୁ।